ସାର୍ ଆପଣ ପୁଅ ପାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି ସେଟା ଆମ ଭିଉଅର୍ସ ମାନଙ୍କୁ କୁହନ୍ତୁ। ନମସ୍କାର। ଖୁସି ତ ନିହାତି, କାହିଁକି ନା ଯେକୌଣସି ପିଲାର ଗାର୍ଡିଆନ ନିହାତି ଖୁସି ହେବେ ଯଦି ତାର ପୁଅ କିଛି ଗୋଟେ ଯୋଉ ଚାହୁଁଥିବା ଦିଗକୁ ବା ତା ଡେଷ୍ଟିନେସନ କି ସକ୍ସେସ୍ ହେଉଛି ନିହାତି ଖୁସି ହେବେ। ମୋ ପୁଅ ଯେତେବେଳେ 2024ରେ ପରୀକ୍ଷା ଦେଲା, କୌଣସି କାରଣବଶ କାହା ପାଖରୁ ପାଇଲେ ମୋ ନମ୍ବର ମୁଁ ଜାଣିନି, ବଟ୍ ସାର୍ ମୋତେ କଲ୍ କଲେ ଆପଣଙ୍କର ପୁଅ ସହିତ ମୁଁ ଟିକେ ଭେଟ ହେବି। ଆଉ ଆମର ଗୋଟେ କୋଚିଂ ସେଣ୍ଟର ଅଛି ଡିଫେନ୍ସ ପାଇଁ, ସେ ଡିଫେନ୍ସ ଓରିଏଣ୍ଟେଡ୍ କୋଚିଂ ସେଣ୍ଟର ଓମ୍ ସ୍ପେଶିଆଲ ଏକାଡେମୀ, ସେଥିରେ ତାଙ୍କୁ ପ୍ରିପାରେସନ୍ କରାଯିବ। ମୁଁ କହିଲି ଆସନ୍ତୁ ସାର୍, କାହିଁକି ନା ଆକ୍ଚୁଆଲି ପୁଅକୁ ମୁଁ ଚାହୁଁଥିଲି ଡିଫେନ୍ସରେ ଦେବା ପାଇଁ। ଆଉ ଡିଫେନ୍ସରେ ଏଇଥିପାଇଁ ମୋର ଗୋଟେ ଥିଲା ଲକ୍ଷ୍ୟ, ପୁଅର ଲାଇଫଟା ଟିକେ ପ୍ରିନ୍ସିପଲରେ ରହୁ, ସେଇଥିପାଇଁ ତାକୁ ଆଣିକି ପରୀକ୍ଷା ପରେ ପରେ ସାଙ୍ଗେ ସାଙ୍ଗେ ଆଣିକି ଛାଡ଼ିଥିଲି। ଆଉ 2025ରେ ହିଁ ସିଏ ଆର୍ମି କ୍ୱାଲିଫାଏ କରିକି 2025 ଏପ୍ରିଲ 10 ତାରିଖ ବୋଧେ ମୋର ମନେ ପଡ଼ୁଛି, 10 ତାରିଖ ଯାଇଥିଲା ଟ୍ରେନିଂ ପାଇଁ ସିକନ୍ଦରାବାଦ ଟ୍ରେନିଂ ନେଇକି ଏବେ ଜଏନ୍ କରିଛି ସିଏ। ଏବେ ଆର୍ମିରେ ହିଁ ଅଛି, ଗୁଆହାଟୀରେ ତାର ଜବ୍ ଅଛି, ଭଲ ଅଛି। ଆଉ ଏଇ ଯେଉଁ ଡିଫେନ୍ସ ଏକାଡେମୀ ଆକ୍ଚୁଆଲି ପିଲାଙ୍କୁ ସକ୍ସେସ୍ କରାଉଛି। ମୋର ଯେତେ ଦୂର ବିଶ୍ୱାସ, ସେ ମୋ ପୁଅ ପତିତପାବନ ମହାନ୍ତ ତା ସହିତ ତାର ଯେତେ କ୍ଲାସମେଟ୍ ଥିଲେ, ପ୍ଲସ୍ ଟୁ ମେଟ୍ ଥିଲେ, ସେ ଭିତରୁ 4 ଜଣ ଆସିଥିଲେ, 4 ଜଣ ସାରା ସକ୍ସେସ୍ ହେଇଛନ୍ତି। ଆଉ ଅନ୍ୟାନ୍ୟ ତ ସେ କଲେଜରେ ତ ମୁଁ ବେଶୀ କିଛି ପୁଅକୁ ଯେତେବେଳେ ଛାଡ଼ିଲି ବେଶୀ କିଛି ଇନକ୍ୱାରି କରିନଥିଲି, କେବଳ ବିଶ୍ୱାସ ହେଇଥିଲା ଯୋଉଠି ହେଲେ ଛାଡ଼ିବାକୁ ପଡ଼ିବ ଯେକୌଣସି ରେସିଡେନ୍ସିଆଲରେ, ତେଣୁକରି ଏଇଠି ହିଁ ଦେଇଦେଇଥିଲି ପ୍ଲସ୍ ଟୁ ପରେ। ଆଉ ମୁଁ ଖୁସି ଅଛି, ଆମର ପରିବାରରେ ବି ସମସ୍ତେ ଖୁସି ଅଛନ୍ତି। ତା ସହିତ ଯେଉଁ ପିଲାମାନେ ପାଇଛନ୍ତି, ମୁଁ ସମସ୍ତଙ୍କୁ ଭେଟ ହେଲେ ବି ପଚାରୁଛି, ସମସ୍ତେ ଖୁସି ବି ଅଛନ୍ତି, କାହିଁକି ନା ପିଲା ସକ୍ସେସ୍ ହେଇଛନ୍ତି, ଭଲ ସକ୍ସେସ୍ ଦଉଛି। ଇନଷ୍ଟିଚ୍ୟୁଟର ଗାଇଡଲାଇନ୍ ଠିକ୍, ଆଉ ଟିକେ ଆପଣଙ୍କ ଲୋକେସନଟା କୋଉଠି କହିଦିଅନ୍ତୁ। ଗାଇଡଲାଇନ୍ ଠିକ୍ ରହୁଛି। ଆମ ଘର ଘଟଗାଁ ବ୍ଲକର ହରିଚନ୍ଦନପୁର ଘଟଗାଁ ରୋଡରେ ପାଲଛିଆ ବୋଲି ଗୋଟେ ଛୋଟ ଗାଁଟା, ଖୁବ୍ କମ୍ ଲୋକ ଜାଣିଥିବେ। କିନ୍ତୁ ଯାହା ବି ହଉ, ମୁଁ କେମିତି ଖବର ପାଇକି ଆସିଥିଲି, ଏଠି ପୁଅକୁ ଛାଡ଼ିଥିଲି, ପୁଅ ସକ୍ସେସ୍ ବି ହେଇଛି। ଖୁସି କଥା ଏଇଆ। ଆଜି ବି ଆସିଥିଲୁ ଆଉ ଗୋଟେ ପିଲା, ଆମର ସମ୍ପର୍କୀୟ ପିଲାଙ୍କୁ ଛାଡ଼ିବା ପାଇଁ, ଜୁନରେ ରଜରେ। ଗୁଆହାଟୀରେ ଅଛି ଡ୍ୟୁଟି। ଠିକ୍ ଅଛି, ଥ୍ୟାଙ୍କ ୟୁ। ଆଜ୍ଞା।